ମା ମା ଟିକେ ପାଣି ଦେଲୁ ପିଇବି। ପାଣି ପିଇସାରି କୁନି ଝିଅଟି କହିଗଲା, ମା ଯାଉଛି, ସାଇକେଲ ଚଲେଇ ଆସିଲେ ଟିଉସନ ଯିବି। କିନ୍ତୁ ଯାଇଛି ଯେ ଯାଇଛି, ଆଉ ଫେରୁନି ଭୂମି। କିଛି ସମୟ ପରେ ଗାଁ ଦାଣ୍ଡରେ ଶୁଭିଲା ଲୋକଙ୍କ ହୋହାଲା। କ'ଣ ହେଲା ବୋଲି ମାଆଟି ଯାଇ ଦେଖେ ତ ଭୂମି ଆଉ ନଥିଲା। ଭୂମି ସବୁଦିନ ପାଇଁ ଯାଉଛି କହି ବାହାରକୁ ଆସିଥିଲା ବୋଲି ସେ କଥା ମାଆ ବା କେମିତି ବୁଝିପାରିଥାନ୍ତା। ତେବେ ସେଇ ହୃଦୟ ବିଦାରକ ସଡ଼କ ଦୁର୍ଘଟଣା ପରେ କ୍ୟାପିଟାଲ ହସ୍ପିଟାଲ ଶବଗୃହ ନିକଟ ଗୋଟିଏ ସିମେଣ୍ଟ ଚେୟାର ଉପରେ ବସି ମାଆଟି ଗୁମୁରି ଗୁମୁରି କାନ୍ଦୁଥାଏ। କାନ୍ଦି କାନ୍ଦି ଆଖି ଲୁହ ଶୁଖିଯାଇଛି। ବାପାଟି ଅଳ୍ପ ଦୂରରେ ବସି ହୃଦୟ ଭାଙ୍ଗିଲା ଭଳି ଭାରି କରୁଣ ଭାବରେ କାନ୍ଦୁଥାନ୍ତି। ତେବେ ଏ ଭୂମି କିଏ? କାହିଁକି ଆମେ ତା କଥା ଆପଣଙ୍କୁ କହୁଛୁ? ତାର କ'ଣ ହେଲା? ଆଜିକାଲି ରାସ୍ତାଘାଟରେ ଏବେ ଏମିତି ସବୁ ସଡ଼କ ଦୁର୍ଘଟଣା ଘଟୁଛି ଯାହାକୁ ଭାବିଲା ବେଳକୁ ମୁଣ୍ଡ କ'ଣ ହେଇଯାଉଛି। ମୃତ ଛୋଟ କୁନି ଝିଅଟିର ଘର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ପଦ୍ମକେଶରୀପୁର ଗାଁରେ। ଝିଅଟିର ନାଁ ଭୂମି ଦାସ। ଭୂମି ସରକାରୀ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିଲା। ସବୁଦିନ ଭଳି ଗତକାଲି ମଧ୍ୟ ଭୂମି ମା ସହିତ କଥା ହେଇ କ'ଣ ଦୁଇଟା ଖାଇଦେଇଗଲା। ଭୂମିକୁ ରିଲ୍ସ କରିବାକୁ ଭାରି ଭଲ ଲାଗେ। ତୃତୀୟ ଶ୍ରେଣୀରେ ପଢ଼ୁଥିଲା ହେଲେ ରିଲ୍ସରେ ବଡ଼ ପିଲାଙ୍କୁ ବି ପଛରେ ପକାଇ ଦେଉଥିଲା। ସେଦିନ ବି ସେ ସକାଳେ ରିଲ୍ସ କଲା, ଆଉ ଚାରିଟା ବେଳେ ଗଲା ଗାଁ ଦାଣ୍ଡରେ ସାଇକେଲ ଚଲାଇବା ପାଇଁ। ଟ୍ୟୁସନ ସମୟ ହେବାରୁ ଭୂମିକୁ ତା ସାଙ୍ଗମାନେ ଟ୍ୟୁସନ ଯିବାକୁ କହିଲେ। ଭୂମି ହଠାତ୍ ସାଇକେଲ ବୁଲାଇଦେଲା, ଆଉ କୁଆଡ଼େ ଥିଲା କେଜାଣି ଏକ ପିକୋ ଭ୍ୟାନ୍ ଦ୍ରୁତ ଗତିରେ ଆସି ଭୂମିକୁ ଧକ୍କା ଦେଇ ଚଢ଼େଇ ଚାଲିଗଲା। ଆଉ ଘଟଣାସ୍ଥଳରେ ହିଁ ଭୂମି ଟଳି ପଡ଼ିଲା ସବୁଦିନ ପାଇଁ। କଅଁଳ ଜୀବନଟି ଦୁନିଆକୁ ଭଲ ଭାବେ ଦେଖିବା ପୂର୍ବରୁ ଚାଲିଗଲା। କେତେ ସ୍ୱପ୍ନ ଦେଖିଥିଲା ତାର କୁନି ଆଖି। ଏଇ ଅଳ୍ପ ଦିନ ହେବ ରିଲ୍ସ କରୁଥିଲା, ଭଲ ନାଚୁଥିଲା, ବଡ଼ ଭଉଣୀ ସହିତ ମିଶି ସମସ୍ତଙ୍କର ମନୋରଞ୍ଜନ କରୁଥିଲା। କିନ୍ତୁ ମାତ୍ର କେଇ ସେକେଣ୍ଡରେ ଯମଦୂତ ଭଳି ଆସି ପିକଅପ୍ ଭ୍ୟାନ୍ଟି ନେଇଗଲା ତା ଜୀବନ। ଅଧୁରା ରହିଗଲା ଭୂମିର ରିଲ୍ସ। ଆଉ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଆପଣମାନଙ୍କ ପାଇଁ ଚୁଲବୁଲି ନାଚ କରୁଥିବା ଭୂମିକୁ ଆଉ ଦେଖିପାରିବେନି ଆପଣମାନେ। ଖାଲି କିଛି ଦିନ ପାଇଁ ଆସି ଛାପ ଛାଡ଼ି ଦେଇଗଲା, ଅଭୁଲା ସ୍ମୃତି ହୋଇ ରହିଗଲା। ଭୂମି ଏବେ ନିଶ୍ଚଳ ଘୋଡ଼େଇ ହୋଇ ଶୋଇଛି ଖଣ୍ଡେ ଧଳା କପଡ଼ା ତଳେ। ଆଉ ଯେତେ ଖୋଜିଲେ ଆସିବି ପାରିବନି ଭୂମି, କେବଳ ରିଲ୍ସ ହୋଇ ରହିଗଲା ସବୁଦିନ ପାଇଁ। ପୋଲିସ ଘଟଣାସ୍ଥଳରୁ ମିଳିଥିବା ଭୂମିର ମୃତ ଶରୀରକୁ କ୍ୟାପିଟାଲ ହସ୍ପିଟାଲ ଆଣି ବ୍ୟବଚ୍ଛେଦ କରାଇଛି। ଦୁର୍ଘଟଣା ଘଟାଇ ଫେରାର ଥିବା ଗାଡ଼ିକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଏଣେ ପରିବାର ବନ୍ଧୁବାନ୍ଧବ ଚାରିଆଡ଼େ ଶୋକର ଛାୟା। ଭୂମିକୁ ହରାଇ ପରିବାର ଲୋକ ମର୍ମାହତ ହୋଇପଡ଼ିଛନ୍ତି, କାହିଁକିନା ଅଳ୍ପ ଦିନ ହେବ ବାପାଙ୍କୁ କହିଥିଲା ଭୂମି, ବାପା ଅନ୍ୟମାନେ ରିଲ୍ସ କରି ରୋଜଗାର କରୁଛନ୍ତି, ଆମର ଗୋଟିଏ ମୋବାଇଲ ଆଣିଲେ ରିଲ୍ସ କରି ସେଥିରୁ ଟଙ୍କା ରୋଜଗାର କରିବା, ଆଉ ଆମେ ଗରିବ ରହିବାନି। ହେଲେ ଭୂମି ଚାଲିଗଲା ଅଫେରା ରାଇଜକୁ। ଝିଅ ପାଣି ପିଇ ସାଙ୍ଗେ ସାଙ୍ଗେ ଘରୁ ବାହାରି ଟ୍ୟୁସନ ଯାଉଥିଲା ସାଇକେଲ ନେଇକି। ମୁଁ ଘରୁ ବାହାରି ଯାଉ ଦେଖିଲି ପୁରା ଗାଡ଼ି ଛଡ଼େ ଗାଡ଼ି, ଯେତେବେଳେ ଯାଇ ଦେଖିଲି ଝିଅ ପଡ଼ିଛି ଗାଡ଼ି ପଳାଇ। କହିଲେ ମାମା ପାଣି ବି ଯାଉଛି ଏତିକି କହି ଯାଇକି ରାସ୍ତା ଜ୍ୟେଷ୍ଠ ଘର ମୁଁ ବାହାରେ ଯାଇ ଦେଖିଲି ଝିଅ ପଡ଼ିଛି। ନାଚ ଗୀତ ଷ୍ଟିକ୍ସ ଯେତିକି ମୋବାଇଲରେ ଟିକଟକ୍ ସବୁ, ନିଜେ ମୋବାଇଲ ଥୋଇ ନିଜେ ଟିକଟକ୍ କରିବ ନିଜେ ସବୁ କରିବ। ଖେଳୁଥିବା ସମୟରେ ତାଙ୍କ ଚାରିଟା ବାଜିଗଲା, ଟ୍ୟୁସନ୍ ଟାଇମ୍ ହେଇଗଲା। ତାଙ୍କୁ ଦେଖିଲା ତା ସାଙ୍ଗମାନେ ବ୍ୟାଗ୍ ପତ୍ର ଧରିକି ଆସି ତାକୁ ଡାକିଲା, ତୁ ଟ୍ୟୁସନ୍ ଯିବୁନୁ? କହିଲା ହଁ ହଁ ମୁଁ ଯାଉଛି ରୋଡ଼ କହିକି ରୋଡ଼ ଆର ପଟେ ଥିଲା ଝିଅ। ରୋଡ଼ରୁ ସାଇକେଲ ବୁଲେଇକି ଆସିଲା, ଯେତେବେଳେ ଘର ଆଡ଼କୁ ମୁହଁ କରି ଯିବ ବୋଲି ମାନେ ପିକଅପ୍ ଭ୍ୟାନ୍ 100-90 ସ୍ପିଡ୍ ଭିତରେ, ମାନେ ଗାଁ ରାସ୍ତା ସେ ଏତେ ସ୍ପିଡ୍ ଭିତରେ ଆସିଛି ଗାଡ଼ିଟା। ସେତେବେଳେ ଗାଡ଼ି ଆସିଯାଇଛି, ଝିଅ ଆଉ ଦେଖିନି ଗାଡ଼ି ଆସିବ ବୋଲି, ମାନେ ସେ ଝିଅ ନ ସେ ଡ୍ରାଇଭର ତ ଆକ୍ଚୁଆଲି ଦେଖିବା କଥା କି ଗୋଟେ ଛୁଆଟା ପାର ହେଉଛି ରାସ୍ତା, ସେ ଏତେ ଦ୍ରୁତ ଗତିରେ ଆସିକି ଝିଅକୁ ପୁରା କୁଟିଦେଲା, କୁଟିଦେଇଛି ଝିଅ ଛିଟିକି ଯାଇକି ତଳେ ମୁହଁ ମାଟି ହେଇକି ପଡ଼ୁଛି ପଡ଼ୁଛି ସେ ଗାଡ଼ି ମାନେ ଏତେ ଦ୍ରୁତ ଗତିରେ ଯାଇକି ତା ମୁଣ୍ଡ ଉପରେ ଚଢ଼ିକି ପଳେଇଲା।
ପଳେଇଲା ଭିତରେ ସେ ଝିଅ ସେଇଠି ଦୁଇ ଝିଅ କହିଲେ କି ବାପା ମୋତେ ଗୋଟେ ମୋବାଇଲ କିଣିକି ଦିଅ, ସମସ୍ତେ ରିଲ୍ସ କରୁଛନ୍ତି ମୁଁ ରିଲ୍ସ କରିବି। ବାପା କହିଲେ ମା ମୋ ପାଖରେ ପଇସା କାହିଁ, ଦୁଇ ଝିଅ ଯେତେବେଳେ କହିଛି ଦେଖିଲା ତ ମୋ ଝିଅକୁ ତ ମୁଁ କିଛି ଦେଇପାରିବିନି, ହଁ ଝିଅ ଗୋଟେ ଜିଦି କରିଛନ୍ତି, ବାପା ଡାକିଲେ ମୋତେ ମୁଁ ତାଙ୍କର ପୁତୁରା ହେବି, ଇଏ ମୋ ପିସି ନାନୀ ହେବେ। ମୋତେ ଡାକିଲେ କହିଲା ପୁଅ ଆସ ଗୋଟେ ମୋବାଇଲ ଆଣିବାକୁ ଯିବା ଝିଅ ପାଇଁ, ମୁଁ ହଉ ଚାଲ ଯିବା, ଆଉ ଫାଇନାନ୍ସରେ ତାଙ୍କ ପାଇଁ ଗୋଟେ ମୋବାଇଲଟେ ନେଇକି ଆଣିଲୁ, ଆଣିଲା ଭିତରେ ଦୁଇ ଭଉଣୀ ଯାକ ରିଲିଜ କରିଦେଲେ। କଥା କଥାରେ ହିଁ ରହିଗଲା ଭୂମିର, ଆଦୌ ସମୟ ହୋଇନଥିଲା ସେ ଯିବାର, କିନ୍ତୁ ମୃତ୍ୟୁ କେତେବେଳେ କେଉଁ ରୂପରେ ଆସିବ ଆଉ କାହାକୁ ନେବ ସେ କଥା କେହି ବି କହିପାରିବେନି। ତେବେ ସମସ୍ତଙ୍କ ପ୍ରିୟ ହୋଇ ହୃଦୟରେ ବସିସାରିଥିବା ଏଇ ଚୁଲବୁଲି କୁନି ଝିଅଟି ଏମିତି ଅକାଳରେ ଚାଲିଯିବ ବୋଲି କେହି ବିଶ୍ୱାସ କରିବେ ବା କେମିତି। ଏବେ ଖାଲି ଦେଖିବାକୁ ବାକି ରହିଲା ଭୂମି ମୃତ୍ୟୁର ନ୍ୟାୟ ତା ପରିବାର କେବେ ପାଉଛନ୍ତି, ଭୂମିକୁ ମୃତ୍ୟୁ ସଜାରେ ଶୁଆଇ ଦେଇଥିବା ଦୋଷୀକୁ କେବେ ଦଣ୍ଡ ମିଳୁଛି ତାକୁ ହିଁ ରହିଲା ଅପେକ୍ଷା। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା। ହ୍ୟାଲୋ ଟେନ୍ଥ ଏକ୍ଜାମିନର୍ସ, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।